आई एम रानी, वेलकम टू बैक माय यूट्यूब चैनल रानी ऑप्शन यूट्यूब। तो फ्रेंड्स केमती अच्छे आशा करছি ଭଲ ଥିବେ କିନ୍ତୁ ମୁଁ ଭଲ ନାହିଁ। ମୋର ଟୋଟାଲି ଖରାପ ଗଣେଶ ପୂଜାର ଆସିଲା ପରଠୁ ତାପରେ ଟୋଟାଲି ଦେହ ଖରାପ। ଆଉ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଅଛି ମେଡ଼ିକାଲରେ ଅଛି। ମୋ ଦେହ ଖରାପ, ଆମ ଘରେ ସମସ୍ତଙ୍କ ଦେହ ଖରାପ। ଆଉ ବେଶୀ କିଛି ଆମ ସାନିର ମାନେ ଦେହ ଖରାପ, ମାନେ ସେ ଆଜି ଖାଲି ଚେତା ବୁଡ଼ି ଯାଉଛି, ମାନେ ଚେତା ବୁଡ଼ି ଯାଉଛି ମୁଣ୍ଡ ବୁଲେଇକି ପଡ଼ିଯାଉଛି ସେ। ତାପରେ ତାକୁ ଆମେ ଆଣିଛୁ ମେଡ଼ିକାଲ, ମୁଁ ବି ଦେଖେଇ ଦେଇକି ଯିବି ଭିତରେ। ତ ଆମ ସାନିର ଆକ୍ଚୁଆଲି ଗୋଟେ ସାଲାଇନ୍ ଲାଗିଛି, ସେ ରୁମ୍ରେ ଅଛି। ତ ଚାଲନ୍ତୁ ତାକୁ ଟିକେ ଦେଖେଇଦେବି ଆପଣମାନଙ୍କୁ। ଆଉ ହଁ, ଆପଣମାନଙ୍କ ପାଖରେ ଗଣେଶ ପୂଜାର ଯେଉଁ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ପହଞ୍ଚେଇ ପାରିନି, କାରଣ ମୋ ଦେହ ଖରାପ। ମୁଁ ଏଡ଼ିଟ୍ ମାନେ କିଛି ତ ଭଲ ଲାଗୁନି, ଆଉ ଏଡ଼ିଟ୍ କେତେବେଳେ କରିବି ଯେ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ସେଥିପାଇଁ ସରି, କିନ୍ତୁ ଭିଡ଼ିଓଟା ପକାଇବି, ମାନେ ଯାଇ ଗଣେଶ ପୂଜାର ବ୍ଲଗ୍ ପକାଇବି। କିନ୍ତୁ ସେଥିପାଇଁ ଟିକେ ୱେଟ୍ କରନ୍ତୁ, ମୋ ଦେହ ଭଲ ହେଇଗଲେ ମୁଁ ପକାଇବି ଭିଡ଼ିଓ। ତ ଚାଲନ୍ତୁ ଦେଖେଇଦେବି ଆମ ସାନିକି ଟିକେ। तो आम सामने सालाइन लगे शोबू सालाइन लगे छड़ा बापा मम्मा दुजन जाक आसचु। बापा मम्मा दुजन जाक आसलु, मैंने से तार पूरा सीरीयस होगला धरिक आसलु। आपको तो देखली सानी को। मत मो देहटा भी भल ना, मुझे देखीदेवी टे रस अच्छी मो देह भी देखेबी टे। मत प्लीज सपोर्ट करूँ, कारण गणेश पूजा भिडियो पकईने आपने प्राय केते जन मो सांग मैंने भी कल कर कहले कि भिडियो पकाऊँ आम अरे मत देह खराब केमती कौन करी। तो आशा कर सपोर्ट करेंगे। गणेश पूजा ब्लॉग जिते बड़े भी पड़ो आपने बहुत सारा भल पाइबा देवे। तो आज वीडियो जदि आपको भल लगी तो लाइक कमेंट शेयर एंड सब्सक्राइब करेंगे। रोच।